ପଦାରେ ପଡ଼ିଛି ରାଜ୍ୟ ସରକାରଙ୍କ ମିଛ ପ୍ରଚାର। ଆମ ଓଡ଼ିଶା ନବୀନ ଓଡ଼ିଶା ନାମରେ ଦୁର୍ନୀତି ପରେ ଦୁର୍ନୀତି ସାମ୍ନାକୁ ଆସିବାରେ ଲାଗିଛି। ଶାସକ ଦଳ କର୍ମୀଙ୍କ ସହ ବ୍ଲକ ପ୍ରଶାସନ ମିଳିମିଶି ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଥିବା ଅଭିଯୋଗ ହେଉଛି। ଏପରି ସଙ୍ଗୀନ ଅଭିଯୋଗ ଆସିଛି କଟକ ଜିଲ୍ଲା ମହାଙ୍ଗା ନିର୍ବାଚନ ମଣ୍ଡଳୀର ମହାଙ୍ଗା ବ୍ଲକରୁ। ପଲିସାହି ପଞ୍ଚାୟତରେ ଥିବା ଦଧି ବାମନଜୀଉ ମନ୍ଦିର କୋଠାଘର ନିର୍ମାଣରେ ଏକ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବୁକ୍ଲେଟ୍ରେ ଛପାଯାଇଛି, କିନ୍ତୁ ଏହି ଘରକୁ ଗ୍ରାମବାସୀମାନେ ନିଜ ଟଙ୍କା ଆଦାୟ କରି କରିଥିବା ଦାବି କରିଛନ୍ତି। ସେହିପରି ପଞ୍ଚାୟତରେ ମା ସୁବର୍ଣ୍ଣ ମରାଇ ପୀଠସ୍ଥଳୀରେ ନୂଆ କୋଠାଘର ଉନ୍ନତିକରଣରେ ଲକ୍ଷେ ଟଙ୍କା ଖର୍ଚ୍ଚ ହୋଇଥିବା ବୁକ୍ଲେଟ୍ରେ ପ୍ରକାଶିତ ହୋଇଛି, କିନ୍ତୁ ଏହି ଘର ବହୁତ ଆଗରୁ ହୋଇଛି ବୋଲି ଲୋକମାନେ କହିବା ସହ ଏହି ଅର୍ଥକୁ ବି ସ୍ଥାନୀୟ ଶାସକ ଦଳର ଜନପ୍ରତିନିଧି ଏବଂ ବିଜେଡି କର୍ମୀମାନେ ହଡ଼ପ କରିଥିବା ଅଭିଯୋଗ କରିଛନ୍ତି। ଆମ ପଞ୍ଚାୟତର ଗୋପାଳପୁର ରାଜସ୍ୱ ଗ୍ରାମରେ ଗୋପାଳପୁର ସୁବର୍ଣ୍ଣ ମରାଇ ଠାକୁରାଣୀଙ୍କର କୋଠଘର ବାବଦରେ ବି ଏଇଭଳି ପୁରୁଣା ମାନେ ଘରରେ ରଙ୍ଗ ସେମାନେ ଗ୍ରାମବାସୀ ତାଙ୍କ ଅଷ୍ଟପରୀ ପାଇଁ ଲଗାଇଥିବାରୁ ତାକୁ ଏମାନେ ବିଲ୍ କରି ନେଇଛନ୍ତି, ଫଲ୍ସ ବିଲ୍। ନବୀନ ସରକାର ଆମ ଓଡ଼ିଶା ନବୀନ ଓଡ଼ିଶା କରି ପିଲାମାନେ ତାଙ୍କ ଦେହରେ କିଛି ଯୁବକ କିଛି ବୁଦ୍ଧିଜୀବୀ ଲୋକ ହାତରେ ବସି ଆକୁ ସାଙ୍ଗଠନିକରେ ଆଲୋଚନା କରି ଆକୁ ଫଲ୍ସ ବିଲ୍ ଲକ୍ଷେ ଟଙ୍କାରେ ଆକୁ କରିଛନ୍ତି। ଆମେ ଆମ ତୁଳସୀପୁର ଯୁବକ ସଂଘର କିଛି ପିଲାମାନେ ପଇସା କଲେକ୍ସନ୍ କରି ଏ ଘରର ମରାମତି କରିଥିଲୁ, ଛାତ ଗିଡ଼ିଂ ଏବଂ ରଙ୍ଗ ଫଙ୍ଗ କାମ କରିଥିଲୁ। ତାକୁ ଆଧାରରେ ବାହାର କରିଛନ୍ତି, ଯେଉଁ ମୋ ଓଡ଼ିଶା ନବୀନ ଓଡ଼ିଶା ବହି ବାହାର କରିଛନ୍ତି, ଆଧାରରେ ସେଇଟାକୁ ଦଧିବାମନଜୀଉର ବାହାର କରିକି ଲକ୍ଷେ ଟଙ୍କା ବିଲ୍ କରିଛନ୍ତି। ଏଠି ବି ସମାନ ଅବସ୍ଥା। ମହାଙ୍ଗା ବ୍ଲକ ଆନନ୍ଦପୁର ପଞ୍ଚାୟତର ତୋଟାପଦାଠାରେ ଥିବା ଜଗନ୍ନାଥ ମନ୍ଦିରର ଉନ୍ନତିକରଣ ନାଁରେ 2,20,000 ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ପଞ୍ଚାୟତ ବିକାଶ ବୁକ୍ଲେଟ୍ରେ ଛପାଯାଇଛି, କିନ୍ତୁ ଦୀର୍ଘ ବର୍ଷ ହେବ କେବେ ହେଲେ ଏହି ମନ୍ଦିର କାମ ହୋଇନାହିଁ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ପଞ୍ଚାୟତରେ ଆଉ ଏକ ପ୍ରୋଜେକ୍ଟ କ୍ଷେତ ପୋଖରୀ ଖନନରେ 2,00,000 ଟଙ୍କା ଖର୍ଚ୍ଚ ହୋଇଥିବା ପ୍ରକାଶ ପାଇଛି। ପଞ୍ଚାୟତ ଭିତରେ ଏମିତି କୌଣସି ପୋଖରୀ ନାହିଁ ବୋଲି ପଞ୍ଚାୟତବାସୀ କହିଛନ୍ତି। ଏନେଇ ମହାଙ୍ଗା ବ୍ଲକ ପ୍ରଶାସନ ମଧ୍ୟ ମୁହଁ ଖୋଲି ନାହିଁ। ଆମ ଏବେ ପଞ୍ଚାୟତ ହେଇଛି ଗୋଟେ କ୍ଷେତ ପୋଖରୀ, ସିଏ ବି 2,00,000 ବିଲ୍ ହେଇଛି। ଆନ୍ଦପୁରରେ ପ୍ରାୟ 4,000-4,500 ଲୋକସଂଖ୍ୟା ଏବଂ 3,100-200 ଖଣ୍ଡେ ଭୋଟର, ସମସ୍ତଙ୍କୁ ଯଦି ପଚରାଯିବ ସେ ପୋଖରୀ କେହି ଦେଖିନାହାନ୍ତି କି ଦେଖାଇ ପାରିବେ ନାହିଁ। ମନ୍ଦିର ଆମେ ସବୁ ଗାଁ ପଡ଼ିଛି ଭଲ ମନ୍ଦ ସବୁ ଚାନ୍ଦା ଚୁନ୍ଦି କରିକିରି କରୁଛୁ, ନହେଲେ ମିଛରେ ଯେଉଁ 2,20,000 ବିଲ୍ କରିଛନ୍ତି, ସେ 2,20,000 ଆମ ହାତକୁ ଆସିଲାନି, ମନ୍ଦିର ନାଁରେ ମିଛରେ କାହିଁକି କଲେ। ସାଧାରଣ ଲୋକମାନେ ପଇସା କଲେକ୍ସନ୍ କରି ବିଭିନ୍ନ ମନ୍ଦିର ଏବଂ ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି, କିନ୍ତୁ ରାଜ୍ୟ ସରକାର ମିଛରେ ଏହାକୁ ରିପ୍ଲେଟ୍ କରି ବାଣ୍ଟିଛନ୍ତି ଏବଂ ଅପରପକ୍ଷମାନେ ସିଧାସଳଖ ଅଭିଯୋଗ ଆଣିଛନ୍ତି ଯେ ବିଜୁ ଜନତା ଦଳର କର୍ମୀମାନେ ଆଗାମୀ ଇଲେକ୍ସନ୍ରେ ଏ ପଇସାକୁ ଇଲେକ୍ସନ୍ ମାଧ୍ୟମରେ ଖର୍ଚ୍ଚ କରିବେ ବୋଲି ମଧ୍ୟ ଅଭିଯୋଗ ଆସିଛି। କଟକ ଜିଲ୍ଲା ମହାଙ୍ଗାରୁ ଅଶିଷ ସାମଲ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।